कणकिनी कणकिनी तुम ना कौन कल गाल कंचा उड़िया रे बारो बनीता बेस्या तावली तुमर कौन किसी ना नहीं सेत्रिवा अपुन को कौन मिलिबो टंका दे चंती आपण एते होटा को पाइबे तगा ठिकणा ना हृदय एसे बु भाबी बा आपण करो उचित नुह तथापि आज रातिटा तुम सहित कटेबा पई जेतेबले चुक्ति करिछि नाटा जानिबाटा नियाते दरकार ना ता नहले मु तुमको डाकिबे कोन बेस्या बोली डाकिले बेसी खुशी हेबी अत तुम बापा मा देतिबा नाटा तो कलंकित होबनी हाजिर सभ्य समाज रे टंका दे नारी रो देह कुणुतबा आपण मने गोटे गोटे मांस बेपारी एटी मो भरी झीओ मने हाण मुहरे मुंड पतेब गोटे गोटे निरीह मेंढा एटी कांदिले बोबेले किछि लाभ हबनी आसो बाबू कथा कहिले राति पाई जीव सिना दुख सरिबनी टंका देइछंती आपण क्षति काहे कि सहिबे राइट ठीक कहिछ तमे ये विक्रम महापात्र ता जीवन रे लाभ क्षेत्र हिसाब करु करु आज ठकी जाइछि ए दुनिया बड़दंड रे गोटे चरित्रहीन लंपट रो मोहर लगे सच्चे जते बड़े से पुणी आज महापुरुष होबो काहे कि नो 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 कमन कमन डार्लिंग अरे बाबा आसो ना What nonsense? Give up! Inspector, apna? Amu. Already your hotel red hai sarichi. Red hai sarichi? Yes. Bo pur pur mo pakar khobar thila. E hotel re gute sex racket kama koruchu boli. Seita aji praman hai gala. Now both you are under arrest. मते बोलते पुलिस बाबू मुनि चैचारी होटल को आसीने मते जो जबरदस्त मानुची तुम कथा मु संपूर्ण भाबर विश्वास करूछ कारण ये दुनिया रे कोनोसी झियो जानी सुनी निचो इज्जत को केबे हले बीच रास्ता रे नीलाम हवा को दिएनी एथि पाई दाई आम पुरुष समाज आउ दाई होउछन्ती एई भली चरित्रहीन बड़ लोक माने एमाने अर्थर अहंकार तुम भली निरिया झीओ मानू गोटे गोटे खेलना कंडे सजे निज इच्छा मुताबक नजे चलती इंस्पेक्टर शट अप जस्ट यू शट अप कौन भाव तुम कौन भाव तुम ये देश आईन कानून सब उठीगला एभली निरिया झीओ मानू सा हवा पाई भरोसा दवा पाई ये दुनिया खंड कहीं ना तुम जिते बड़े चाहब से निज कामना रे नियारे एई भली निरिया झीओ मानू एमती भाव जाली चल थ सर चुपचाप थाना को चल सर चुपचाप थाना को चल प्लीज सर प्लीज ए थरो को पाई आपण मते छाड़ी दियंतु ता नले मु अरेस्ट हो कथा मो डैड जानिले मते जीवनता सुधी होई पड़िबे हम घर रो मान सम्मान सब दांड रे पड़ी हाट रे नीला मेजबो प्लीज सर प्लीज ए थरो को पाई आपण मते छाड़ी दियंतु आ एमिति फुल केबे भी होबो नै प्लीज सर देखो मु तुमको छाड़ी देबी बट वन कंडीशन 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 डा होची एटा हबो तुम पाई फास्ट एंड लास्ट ओके सर ओके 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 सर जा सर सुनो मणीष भाई मणीष हवा को चेस्टा कर
ଆପଣ ମଣିଷ ନୁହନ୍ତି ପୋଲିସ ବାବୁ, ଆପଣ ଭଗବାନ। କିଏ କହିଲା ଦୁନିଆରେ ସଚୋଟ ପୋଲିସ ଅଫିସର ନାହାନ୍ତି ବୋଲି? ଆପଣଙ୍କୁ କ'ଣ କହି ଧନ୍ୟବାଦ ଜଣାଇବି ମୁଁ ନିଜେ ବୁଝିପାରୁନି। ନାଇଁ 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 ନାଇଁ, ଯଦି ତମେ ମୋତେ ଭଗବାନ ବୋଲି ଭାବୁଛ ତାହେଲେ ଭଗବାନଙ୍କୁ ଧନ୍ୟବାଦ ଦେଲେ ଭଗବାନ କେବେ ଖୁସି ହେବେନି। ଭଗବାନଙ୍କୁ ଖୁସି କରିବାକୁ ହେଲେ ଭଗବାନଙ୍କ ନିକଟରେ ଭୋଗ ଲଗାଅ। ଭୋଗ ତମାନେ ମାନେଟା ଭେରି ସିମ୍ପଲ, ରୋକଡ଼ା ରୋକଡ଼ା ମାଣିଆ, ଆଇ ମିନ୍ ଟଙ୍କା ପେମେଣ୍ଟ କରିଛି ବିକ୍ରମ ମହାପାତ୍ର, ଆଉ ଏନ୍ଜୟ କରିବ। ଜହରମାନ୍ଧାତା କମନ୍ ମାଇ ଡାର୍ଲିଂ, କମନ୍ କମନ୍ ମାଇ ଡାର୍ଲିଂ କମନ୍। ତୁମେ ଏତେ ବଡ ଅମଣିଷ, ଏଇ ନୃତ୍ୟ କହି ଏତେ ତଳକୁ ଖସି ଯିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ଅବେ ତୁ ଗୋଟେ ମାମୁଲି କଲ୍ ଗାର୍ଲ, ମୋ ଉପରକୁ ହାତ ଉଠେଇଦେଲୁ ଶଳି, ତୁ ଗୋଟେ ବଜାର ଝାଡୁ, ଗୋଟେ ବଜାର ଝାଡୁ ହେଇ ଚହରମାନ୍ଧା ତା ଉପରକୁ ହାତ ଉଠେଇଦେଲୁ। ଆବେ ଦେଖ ଦେଖ, ବର୍ତ୍ତମାନ ତୋ ବଡିଟାକୁ ମୁଁ କେମିତି ପୋଷ୍ଟମର୍ଟମ କରୁଛି ଦେଖ, ଦେଖବେ ତୋ ବଡିଟାକୁ ମୁଁ କେମିତି ପୋଷ୍ଟମର୍ଟମ। ହ୍ୟାଲୋ, ଏଇ ତତେ ଛାଡ଼ିଦେଲେ ମୋ ପୁରୁଷ ପୁଣି ମୋତେ ଧିକ୍କାର କରିବ। କମନ୍ ମାଇ ଡାର୍ଲିଂ, କେତେ ଆକ୍ଟିଂ କରୁଛୁ ବେ, ଉଠ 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 ଉଠ, ଏତେ ଆକ୍ଟିଂ କହ ନା। ଏଇ ଆଗ କହ କେମିତି ଲାଗିଲା, ମନେ ରଖିବୁ ସବୁଦିନ ପାଇଁ, ଜହର ମାନ୍ଧା ଥା, ଜହର ଆଇ ମିନ୍ ପର୍ସନ୍, ଅଣ୍ଡରଷ୍ଟାଣ୍ଡ? ଆଇ ହୋପ୍ ୟୁ ବେଟର୍ ଅଣ୍ଡରଷ୍ଟାଣ୍ଡ। କେତେ ଦିନ
ଆଜି ରଜତ ଘରକୁ ଫେରୁଛି। ଏତେ ଦିନର ସ୍ୱପ୍ନ ମୋର ସାକାର ହେଇଛି। ନିଜ ପୁଅଟାକୁ ସିନା ମଣିଷ କରିପାରିଲିନି, ହେଲେ ଯାହାକୁ ଫୁଟପାଥର ଅଳିଗଦରୁ ସାଉଁଟି ଆଣିଥିଲି ସେ ଯାତ୍ର ହେଇଛି। ଏକଥା ଭାବିଲା ବେଳକୁ ମୋ ଛାତିଟା ଗର୍ବରେ ଫୁଲି ଉଠୁଛି। କାହିଁକିନା କାଉ ବସାରେ ବଢ଼ୁଥିବା କୋଇଲି ଛୁଆଟାକୁ ମୁଁ କାନ ଶିଖେଇ ତାକୁ କୁହୁ ଶିଖେଇଛି, କୁହୁ ଶିଖେଇଛି, କୁହୁ ଶିଖେଇଛି। ବାବୁ ଆରେ ରଜତ ଆସିଗଲୁ, ହେଲା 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 ଠାକୁରେ ତୋତେ କୋଟିପର ମାରି ଦିଅନ୍ତୁ। ଜାଣିଛୁ ରଜତ, ଆଜି ମୋ ଡାକ୍ତର ଭାବରେ ତୋତେ ଦେଖି ମୋ ଛାତିଟା କୁଣ୍ଡେବଟ ହେଇଯାଉଛି, କୁଣ୍ଡେବଟ ହେଇଯାଉଛି। ଏସବୁ ତ ଆପଣଙ୍କ ଅବଦାନ ବାବୁ। ଆପଣ ମୋତେ ଫୁଟପାଥରୁ ଉଠେଇ ଆଣିନଥିଲେ ସେଇଦିନ ହୁଏତ ଶାଗୁଣା କୁକୁରଙ୍କ ପେଟକୁ ମୁଁ ଚାଲି ଯାଇଥାନ୍ତି। ମୋ ମୁହଁକୁ ଆହାର ତୋଳି ଦେଇନଥିଲେ ଆଜି କେଉଁ ରାସ୍ତା କଡ଼ରେ ମୋ ଇଣ୍ଠା ପତ୍ର ଚାଟୁଥାନ୍ତି। ଆଉ ଆପଣ ଛାତଟିଏ ହେଇ ମୋ ମୁଣ୍ଡ ଉପରେ ହାତ ରଖିନଥିଲେ ଏ ଦୁନିଆର ବଡ଼ ଦାଣ୍ଡରେ ଏ ଅନାଥ ଛୁଆଟା ଆଜି ହୁଏତ କେଉଁଠି ହଜି ଯାଇଥାନ୍ତା। ବାବୁ ରେ ପାଗଳା, କ'ଣ କଥାରେ କଥାରେ ହେଲେ ବାବୁ ବାବୁ ହେଉଛୁ ରେ? ତୋତେ ମୁଁ କେତେ ଥର କହିଛି ତୋତେ ବାପା ବୋଲି ଡାକିବୁ? ବାପା ତୋ ମୋରି ପୁଅ, ରିଟାୟାର୍ଡ଼ ପ୍ରଫେସର ସବ୍ୟସାଚୀ ମହାପାତ୍ରର ପୁଅ। ଆରେ ତୋରି ଭିତରେ ପରା ମୋ ନୀତି ଆଦର୍ଶକୁ ବଞ୍ଚି ରଖିଛି। ମୋ ସେ ସାରପୁର କୃତ୍ରିମ ଡାଡ଼ଡାକ ଭିତରେ ମୋ ପିତୃତ୍ୱର ସତ୍ତା ହଜି ଯାଇଛି ରେ। କେବଳ ତୋର ସେ ଅନାବିଳ ପବିତ୍ର ବାପାଡାକ ଭିତରେ ମୋ ଜୀବନର ଶାନ୍ତି ଖୋଜି ପାଇଛି ରେ। ଡାକ ରଜତ, ଆରେ ମୋତେ ବାପା ବୋଲି ଡାକ ରଜତ, ଆରେ ବାପା ବୋଲି ଡାକ, ଡାକ ରଜତ ବାପା ବାପା। ଆରେ ରଜତ ନିଜ ପୁଅଟା ତ ଚାରିଦିନ ହେଇଗଲା ଘରକୁ ଫେରିନି, ଏ କଥାକୁ ତମର ଖାତିର ନାହିଁ? ସୁଚିତ୍ରା, ମାଇଣ୍ଡ ୟୋର ଲାଙ୍ଗୁଏଜ୍, କ'ଣ କହିଯାଉଛ ଏସବୁ, କ'ଣ କହିଯାଉଛ, କାହାକୁ ପରଉଛ ବୋଲି କହୁଛ? ଏ ରଜତକୁ ଯାହାକୁ ମୋ ନୀତି ଆଦର୍ଶରେ ମୋ ନିଜ ହାତରେ ଗଢ଼ିଛି, ଯିଏ ମୋ ନୀତି ଆଦର୍ଶକୁ ତା ମଥାରେ ଚନ୍ଦନ କରି ନାହିଁଛି ତାକୁ, ଆଉ ଯାହାକୁ ନିଜ ପୁଅ ବୋଲି କହୁଛ, ନିଜ ପୁଅ କ'ଣ କରିଛି ସେ? ମୋର ସବୁ ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇ ନୀତି ମଦ ପିଉଛି, ହୋଟେଲରେ ଝିଅମାନଙ୍କ ସହିତ ଛି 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 ଛି, ଏକଥା ଭାବିଲା ବେଳକୁ ପୁରା ଲୁଜ୍ କ୍ୟାରେକ୍ଟର ପୁଅର ବାପ ବୋଲି ନିଜକୁ ଘୃଣା ଲାଗୁଛି, ଘୃଣା। ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି, ଯେତେ ଯାହା ହେଲେ ବି ବିକ୍ରମ ପୁରା ଆପଣଙ୍କ ପୁଅ। ମା ତମେ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ବିକ୍ରମକୁ ଖୋଜି ଆଣୁଛି। ଭାଇ ସୁଗ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଖୋଜି ଆଣୁଛି। ସୁଚିତ୍ରା, ପିଲାଟା ପରେ କାହିଁକି ତାକୁ ସଜୁଛ? ଯଦି ପୁଅ ବୋଲି କହି କୋଳେଇ ନ ନେଇପାରିଲ, ଅନ୍ତତଃ ମଣିଷ ଭାବରେ ତାକୁ ଆଘାତ କରନି। ଶୁଣି ରଖ ସୁଚିତ୍ରା, ଶୁଣି ରଖ, ମଣିଷ ଜାଣିବାକୁ ହେଲେ ଗୋଟା ବିରାଟ ହୃଦୟ ଦରକାର, ମାନବିକତାର ଦୁଇଟି ଆଖି ଦରକାର, ଯେଉଁଟା ତମ ପାଖରେ ନାହିଁ। ମନେ ରଖ, ଆଜି ମୁଁ କହିଯାଉଛି, ଦିନ ଆସିବ ଏଇ ପିଲାଟା ପାଖରୁ ଯାହାକୁ ଜାର ଚକେଇ ଘୃଣା କରୁଛ ତାରି ପାଖରୁ ବୋଧେ ମାଆଟାକୁ ଶୁଣିବା ପାଇଁ, ମାଆଟାକ ଭିକାରୁଣୀ ଭଳି ତୁମେ କାନି ପାତି ଭିକ ମାଗିବ, ଭିକ, ୟେସ୍ ଇଟ୍ ମଷ୍ଟ। ମା ଡାକ ଶୁଣିବାକୁ ମୁଁ ତା ପାଖରେ କାନି ପାତି ଭିକ ମାଗିବି, ମାଇ ଫଟ, ମୋର ଯେମିତି ପୁଅ ନାହିଁ। ମା ପିଲାଟି ଦିନରୁ ମୁଁ ମୋ ଜନ୍ମ କଲା ମାଆକୁ ଦେଖିନି, କୋ ମା ତା ପାପକୁ ଲୁଚେଇବାକୁ ଯାଇ ମୋତେ ରାସ୍ତା କଡ଼ରେ ଫିଙ୍ଗି ଦେଇଛି। ଆଖି ଫିଟିଲା ଦିନଠୁ ମୁଁ ପରା ତମକୁ ଦେଖିଛି, ତମରି ପଣତରୁ ମୁଁ ମୋ ମାଆର ବାସ୍ନା ପାଇଛି, ମାଆର ସ୍ନେହଟି କଖ ପାଇବା ପାଇଁ ଗୋଟେ ଅଭିଶପ୍ତ କର୍ଣ୍ଣ ଭଳି ମୁଁ କାଙ୍ଗାଳ ହୋଇଯାଇଛି। ମା ପୁଅ ବୋଲି କହି କୋଳେଇ ନେବା ଦରକାର ନାହିଁ, ମା ଅନ୍ତତଃ ମୋତେ ଟିକେ ଆଶୀର୍ବାଦ କର, ପୁଅ ଭାବରେ ମୁଁ ଯେମିତି ମୋର କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରିପାରେ।
ঠিক ভাবে পালন করে পারে। আবে হট, জন্ম পরিচয় নথিবা তুটা গুটে জারজ, তু পুনি হব মো পুয়ো? বাস্টার কোঠিকার। বাস্টার, পাপ কু লুচাইবা যাই মতো রাস্তা কড়ে ফিঙ্গি দিয়েছি, মোর ভুল রইলা কোটি? যুগে যুগে মো ভি কর্ণ মানুষ জারজর বদনাম সহবা পড়ুছি। দুনিয়া দুনিয়া আঙ্গুটি দেখাই কুচি, দেখ রে দেখ, এটা গোটে জারজ ছুয়া। Bastard child! ए मा माने जदि निज संतान को मातृत्वर परिचय दे दुनिया रा बड़ दंड रे ठिया करे न पारिबो तेबे ताकू जन्म दियो ना, बरंग भलो हबो गर्भटा को नष्ट करि दियो, नष्ट करि दियो। के अरे डोना, ও জানি পারলো তাহলে? মু তো ভাবিছিলি তুমি জমা জানি পারিবনি বলি। হেলে ডোনা, তুমি হঠাৎ এটি কোন আসবা পাই মনা? আরে বাবা, তুমি সিনা ডক্টর হেলা পরে মতে পুরা পুরি ভুলি যাইছো, তম পছরে কেতে সুন্দরী লম্বা লাইন লগাইছন্তি, হেলে আমার আও অন্য গতি কা? আরে নাই ডোনা, তমুকু ছাড়ি আও কা কথা স্বপ্নর বি মু ভাবি পারে না। সেইতি পাই ডক্টর হবার খুশি খবরটা তুমি মতে জনেইলনি। আরে বাবা, তুমি মতে ন জনেইলি বি মু কিন্তু ঠিক ঠিক জানি পারিছি, আও তোমাকে কংগ্রাচুলেশন জনাইয়া পে এথি এসি পৌঁছি যাইছি। আচ্ছা কংগ্রাচুলেশন জনাই বজে হেলে গিফট কাই আনিছি? না আনিছো? হ্যাঁ। কাই দেলো? কোন এমতি, আগো আখি বন্ধ কর, তারপরে দেখো, মু তোমাকে এমতি গিফট দেবি যে তুমি পুরা পুরি চমকি পড়িব। মো আখি বন্ধ করলে যাই কি দেব? পচারছো কোন? আখি বন্ধ কর না। হেলা বাবা হেলা, আখি বন্ধ করছি, কোন আনছো দেখিবা, দিও। কইতিলা চমকি পড়িব বলি? হেলে ডোনা, এটা মো ঘর, বাবু মা সমস্তে ঘরে অছন্তি, কে যদি আসি পৌঁছি যাবে? তাহলে চালো না সেই সমুদ্র কূলকু, যৌঠি থিব তমে মু, সরু সরু বালি, ছোট ছোট বালি কঙ্কড়া, আউ দিগন্ত বিস্তারি সমুদ্রর নীল ঢেউ। আরে বাবা আস না। ঝোরা বালি সেজারে সপনর সামুকা সামুকারে মতি তেতু, আজ সেই মতি কু মন কাগজরে মো রখি দেলি সাইতি মু। সরে অছুত বিশ্বাসরে অছুত মো প্রেমর আয়ুষ তু, মো ছবির স্পন্দন মো দেহর জীবন তো দেহর ছাইতি মো। সিয়ে তু সিয়ে তু কিছু নহে তো বিনা মো, সিয়ে তু সিয়ে তু
ଶିକାରୁ ତୁ ଆସିଲୁ ନେଇ ତୁ ଅଗୁଣରେ ଧରେ ମେଘ ସେମି ଘରେ ଘରେ ଭିଜି ଗଲା ପରେ ମନରେ ରହିଲା ଦାଗ ଏମିତିକାରୁ ତୁ ଆସିଲୁ ନେଇ ତୁ ଫଗୁଣରେ ଧରେ ମେଘ ସେମି ଘରେ ଘରେ ଭିଜି ଗଲା ପରେ ରଙ୍ଗ ଛାଡ଼େ ନା ସେଇ ରଙ୍ଗ ଲିବେ ନା ଏଇ ଗଲି ରଙ୍ଗିଲା ମୁଁ ନାଲି ଅବିର କାଲି ହବ ସିନ୍ଦୁର ସିଏ ତୁ ସିଏ ତୁ କିଛି ନୁହେଁ ତୋବି ନାମୁ ସାରା ଦୁନିଆ କୁ ଭୁଲି ମୁଁ ଯାଇଛି ତୋ ପରି ସାଥିଟେ ପାଇ ଖୋଲୁ ଖୋଲୁ ଗାଏରେ ଲେଖୁଛି ମୋ ସାଏରେ ହୃଦୟର ରାଣୀ ମୋ ତୁ ସିଏ ତୁ ସିଏ ତୁ କିଛି ନୁହେଁ ତୋ ବିନା ମୁଁ ତୁ ସିଏ ତୁ କିଛି ନୁହେଁ ତୋବି ନା ମୁଁ ବାଏ ଡୋଲା ତୁ ତାହେଲେ ପିଲାଟାକୁ ଭଲ ପାଉଛୁ ହଁ ହଁ ଭାଇ ସେ ରଜତ ରଜତ ମହାପାତ୍ର ନା ସହିତ ସାଙ୍ଗିଆଟା ଯୋଡି ହେଇଗଲେ କେହି କେବେ ସେ ବଂଶର ଉତ୍ତରଦାୟ ହେଇପାରେ ନା ମାନେ ତୁ ବୋଧେ ଜାଣିନୁ ଏ ରଜତ ହଉଛି ପ୍ରଫେସର ସବ୍ୟସାଚୀ ମହାପାତ୍ରଙ୍କର ପାଳିତ ପୁଅ ତେଣୁ ସାଙ୍ଗିଆଟାର ସମ୍ପୂର୍ଣ୍ଣ ଅଧିକାର ରହିଲେ ବି ପ୍ରଫେସର ସବ୍ୟସାଚୀ ମହାପାତ୍ରଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ଏହାର କୌଣସି ଅଧିକାର ରହିବନି ସମ୍ପତ୍ତିକୁ ଦେଖି ମୁଁ ରଜତକୁ ଭଲ ପାଇନି ଭାଇ ମୁଁ ଭଲ ପାଇଛି ତାଙ୍କ ମଣିଷ ପଣିଆକୁ ମଣିଷ ପଣିଆକୁ ବୟସର ମହୁଲି ନିଶାଟା ଉତୁରି ଗଲା ପରେ ତୁ ଜାଣିପାରିବୁ ନା ଏ ଦୁନିଆରେ ଟଙ୍କା ପଇସା କୋଠା ଗାଡି ବ୍ୟାଙ୍କ ବାଲାନ୍ସ ବ୍ୟତୀତ ବଞ୍ଚିବାର ମାନେ କିଛି ହୁଏ ନା ଛାଡ଼ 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 ଗୋଟେ ମହୁଲି ନିଶାରେ ଭାସି ନ ଯାଇ ଗୋଟେ ଖିଆଲରେ ଭାସି ନ ଯାଇ ଡିସିସନଟା ଚେଞ୍ଜ କରିଦେ ଯଦି ପାରୁଛୁ ପ୍ରଫେସର ସବ୍ୟସାଚୀ ମହାପାତ୍ରଙ୍କର ରକ୍ତର ସନ୍ତାନ ବିକ୍ରମ ମହାପାତ୍ରକୁ ଭଲ ପା ସେଥିରେ ବରଂ ଲାଭ ଅଛି ଲାଭ ଭାଇ ଭଲ ପାଇବାଟା ଗୋଟେ ବ୍ୟବସାୟ ନୁହେଁ ଯେ ଯୋଉଠି ଲାଭ କ୍ଷତିର ହିସାବ କରାଯାଏ
କିମ୍ବା ଭଲ ମନ୍ଦର ଓଜନ କରାଯାଏ। ଭାଇ ଭଲ ପାଇବାଟା କେବଳ ଭଲ ପାଇବା। ମୁଁ ରଜତକୁ ଭଲ ପାଉଛି ଆଉ ତାଙ୍କୁ ହିଁ ମ୍ୟାରେଜ କରିବି। ଏଇଟା ହେଉଛି ମୋର ଫାଇନାଲ ଡିସିସନ। ବୋଲ କହିଲୁ ଡୋନା, ଏଠି କେବଳ ଜଣେ ମାତ୍ର ଡିସିସନ ନବ, ସେ ହେଉଛି କେବଳ ଏଇ ଜହର ମାନଧାତା। ପ୍ରଫେସର ସବ୍ୟସାଚୀ ମହାପାତ୍ରର ସମ୍ପତ୍ତି ଉପରେ ତୋର ହୁଏତ ଲୋଭ ଥାଇ ନପାରେ, କିନ୍ତୁ ସେ ବୁଢ଼ାର ସବୁ ସମ୍ପତ୍ତି ମୋର ଦରକାର, ଆଉ କେବଳ ସେଇଥିପାଇଁ ତୁ ହେଉଛୁ ମୋ ଜୁଆର ଗୋଟେ ଜବରଦସ୍ତ ଗୋଟି। ୟାପରେ ଜହର ମାନଧାତାର ଦାନ ପଡ଼ିବ ଏକାବେଳେ କେ କଚେ ପୁଅ ବାର। ତାର ସେଇ ଗୋଟେ କଥା, ମୁଁ ନକ୍ସଲ ନୁହଁ, ମୁଁ ହଉଛି ଡ୍ରାଇଭର। କଣ କହୁଛି ଡ୍ରାଇଭର? ହଁ ସାର୍। ହଁ ବାବୁ, କହିଦେ ତମ ସଂଗଠନର ନାଁଟା କଣ ବାବୁ, ଆଉ କହିଦେ ଏ କ୍ୟାପିଟାଲ ଭିତରେ ତମର କୋଉଠି ସବୁ ବୋମା ପକେଇବାର ଅଛି। ନାଇଁ ବାବୁ, ଆଉ ଏ କ୍ୟାପିଟାଲ ଭିତରୁ କାହାକୁ ସବୁ କିଡନାପ କରିବାର ଅଛି ସତ ସତ କହିଦେ, ମୁଁ ତତେ ସରକାରୀ ସାକ୍ଷୀ କରେଇବି। ମୁଁ କେତେ ଥର କହିସାରେ ପୁଲିସ ବାବୁ, ମୁଁ ନକ୍ସଲ ନୁହେଁ, ମୁଁ ଡ୍ରାଇଭର, ଡ୍ରାଇଭର ମୁଁ। ନୌଟଙ୍କି ବାବୁ, ନୌଟଙ୍କି କରୁଛୁ ମୋ ସାମ୍ନାରେ? ନାଇଁ ବାବୁ, ବେ ନାଟକ ବାଜି କରୁଛ? ତମ ଭଳି ଅପରାଧୀ ମାନଙ୍କ ପାଇଁ ଏ ଜହର ମାନଦାତା ହଉଛି ଗୋଟେ ସାକ୍ଷାତ ଚମ ବାବୁ, ଆଉ ତମ ଭଳି ଅପରାଧୀ ମାନଙ୍କ ପାଖରୁ କେମିତି କଥା ଅଦା କରିବାକୁ ହୁଏ ସେ ଟେକ୍ନିକଟା ମୋତେ ଭଲ ଭାବରେ ଜଣା। ନାଇଁ ବାବୁ, ବାବୁ ମୋତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ନକ୍ସଲ ନୁହେଁ। ତମ ସଂଗଠନର ନାଁ? ନାଇଁ ବାବୁ, ମୁଁ ସତ କହୁଛି, ମୋତେ ବିଶ୍ୱାସ କର ବାବୁ, ମୁଁ ସତ କହୁଛି, ମୁଁ ନକ୍ସଲ ନୁହେଁ ବାବୁ, ମୁଁ ଡ୍ରାଇଭର। ଅବେ ମରିଯିବୁ ନୁହଁ, ସତ ନ କହିଲେ ମୁଁ ତତେ ମାରୁ ମାରୁ ମାରିଦେବି। ସତ କହୁଛି ବାବୁ। ଓହୋ, ତମ ସଂଗଠନର ନାଁ? ନାଇଁ ବାବୁ, ମୁଁ ସତ କହୁଛି। କମ୍ପେଟ ତୁ ବାବୁ, ମୋତେ ପାଣି ଟୁପେ ପିଇବାକୁ। ପାଣି ଚଢ଼ାଅ, ଇମିଡିଏଟ ପାଣି ଆଣ। ଭାଇ ଛୁଟ, ଭାଇ ବହୁତ ଅଭିନୟ କରୁଛୁ, ସତ କଥା ମାନିଯା, ତା ନାଁରେ ଜୀବନରୁ ଶେଷ କରିଦେବି। ସତ କଥା କହିଦେଲେ ପାଣି ନୁହଁ, ମୁଁ ତତେ କୋକା କୋଲା ନହେଲେ ଥମ୍ସ ଅପ୍ ପିଇବି ହେଲା। କହିଦେ ତମ ସଂଗଠନ ନାଁ? ମୁଁ ନକ୍ସଲ ନୁହେଁ ବାବୁ, ମୁଁ କହିଦେ ସଂଗଠନ ନାଁଟା କଣ? ନାଇଁ ବାବୁ, ମୁଁ ସତ କହୁଛି। କହିଦେ ତମ ସଂଗଠନର ନାଁଟା କଣ? ମୋତେ ବିଶ୍ୱାସ କର, ମୁଁ ସତ କହୁଛି। ପୁରୀ ନାଇଁ ବାବୁ, ସାର୍ ୟେସ୍ ସାର୍, ସାର୍ ସାର୍, ଓକେ ସାର୍, ସାର୍ ସାର୍ ଶୁଣ ସାର୍, ଏସିପି ସାହେବ ଡାକିଛନ୍ତି, କ'ଣ ଗୋଟେ ଜରୁରୀ ଆଲୋଚନା ଅଛି। ଶୁଣ, ସେ ନିଜ ମୁହଁରେ ସ୍ୱୀକାର କରିବା ଉଚିତ ସେ ନକ୍ସଲ ବୋଲି, ଆଉ ଏଥିପାଇଁ ଦରକାର ହେଲେ ଫାଷ୍ଟ ନୁହଁ କି ସେକେଣ୍ଡ ନୁହଁ, ଏକ ବେଳେ କେ ଥାର୍ଡ ଡିଗ୍ରୀ ଚାର୍ଜ କର। ଓକେ ୟେସ୍ ସାର୍। ଭାଇ ବାବୁ, ବାବୁ ଶୁଣା, କହିଲୁ ତୁ କୋଉ ଟାଇପର ନକ୍ସଲ? ନାଇଁ ବାବୁ, ମୁଁ ସତ କହୁଛି, ମୁଁ ନକ୍ସଲ ନୁହେଁ ବାବୁ, ମୁଁ ଡ୍ରାଇଭର। ଡ୍ରାଇଭର ମୁଁ ପୁଣି ଗଲା, ମୁଁ ନକ୍ସଲ ନୁହଁ ଡ୍ରାଇଭର। ଏଇ ମୋ ନାଁ କ'ଣ ଜାଣିଛୁ ନା? ହାବିଲଦାର ସାଇଲେଣ୍ଟ ସେଣ୍ଢ। ବେ ଅପରାଧୀମାନଙ୍କୁ ପିଟି ପିଟି କେମିତି ସାଇଲେଣ୍ଟ କରିବାକୁ ହୁଏ ତାର କଳାଟା ମୋତେ ବେଶ ଭଲ ଭାବରେ ଜଣା ବାବୁ। ବେ 25 ବର୍ଷ ଧରି ଭାରତ ସରକାର ବୀରାପାନଙ୍କୁ ଧରିପାରିଲାନି, ଧରିଲା କିଏ? ସେ ମୁଁ ଓସାମା ବିନ୍ ଲାଡେନ୍କୁ ଆଫଗାନିସ୍ତାନରେ ପଶିକି ମାଇଲା କିଏ? ସେରେ ମୁଁ ମାଓବାଦୀ ନେତା କିଶନଜୀ, ତାକୁ ଏନକାଉଣ୍ଟର କଲା କିଏ? ସେ ଏଇ ହାବିଲଦାର ସାଇଲେଣ୍ଟ ସେଣ୍ଢ।
ଶଳା ତାକୁ ତୁ ଦୁହାଁ ବୋଲେଇ ବାବୁ ମୁଁ ସତ କହୁଛି ବାବୁ ମତେ ବିଶ୍ୱାସ କର ଆରେ ଶଳା ଏ ତୋ ଦେହଟା କୋଉ ମେଟେରିଆଲରେ ତିଆରି ବେ ହଳା ମାରି ମାରି ଦରମରା କରିଥାଳିଣି ମୁଁ କି ଯୋଉ ପାଟି ଖୋଲୁନୁ ତୋର ଏଟା ଦେହ ନା ଟାଟା ଷ୍ଟିଲ୍ ବେ ପାଣି ପିଇବୁ ହା ବେଶୀ ପାଟି କରିବୁ କ୍ୟାପିଟାଲ କୁକୁରଙ୍କର ଅଧବାଲ ଦିଏ ମୁତ ପେଇ ଦେବି ଶଳା ତୋ ଜୀବନ ସାର୍ଥକ ହେଇଯିବ ଆରେ ଭାଇ ମରିବୁ ମରିବୁ ନ କହିଲା ପର୍ଯ୍ୟନ୍ତ ସେମିତି ମାଡ଼ ଖାଉଥିବୁ ଘରେ ଶଳାଏ ମୁଁ ତ ନାତି ମୁଁ ତ ନାତି ମୋ ସାଙ୍ଗରେ ଖାଉଛି କଣ ଶଳା ନ ଖାଲ ବୋଲି କହିବୁ ନା ନାଇଁ ତୋ ଭାଇସକୁ ବର ଗଛ କଳକିନି କଳକିନି।